to you. Happy birthday to you. Happy birthday, happy birthday, happy birthday to mama. କାଲି ଆଜି କରିଥାନ୍ତି ମୁଁ ଏବେ ଫୋନ କରିଥାନ୍ତି ଲୋକଟା ରଞ୍ଜନ ଧରି ଆସିଛି ମୁଁ ତାକୁ ଡାଇରେକ୍ଟ କଥା କରି ରଞ୍ଜନ ବସିଛି ସେ ଲୋକଟା ଧରିକି ଜଣେ ଯାଉଛି ସେଠି କଲ୍ କରେଇବି ଧରି ଆଇଛି କିଣିଆ ପ୍ରପୋଜାଲ ଗୋଟେ ଆଣିଛି ମୁଁ ଯାଉଛି ହଁ ମୁଁ ଯାଉଛି କଥା ହଉଛି ମୁଁ ଗୋଟେ 15 ମିନିଟରୁ ଅଧଘଣ୍ଟା ଭିତରେ କଲ୍ ନାଇଁ ସେ ନାଇଁ ଏବେ ଆଇଯିବ ନହେଲେ ପଡ଼ିଗଲା ଟଳି ପଡ଼ିଥିଲା ମୁଁ ଯାଇ କଲ୍ କରୁଛି